ଚାଲନ୍ତୁ ଜାଣିବା ଦେବୀ ଦୁର୍ଗାଙ୍କର ଶକ୍ତି ଏବଂ ମା ସରସ୍ୱତୀଙ୍କର ଜ୍ଞାନର ଦିବ୍ୟ ସମନ୍ୱୟର ରୂପ ଝଙ୍କଟବାସିନୀ ମା ଶାରଳାଙ୍କର ଆବିର୍ଭାବର କାହାଣୀ। ପୌରାଣିକ କଥା ଅନୁସାରେ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ କ୍ଷତ୍ରିୟମାନଙ୍କୁ 21 ଥର ଏହି ଧରାପୃଷ୍ଠରୁ ନିପାତ କରିସାରିଲା ପରେ ନିଜର ପାପର ଶୁଦ୍ଧି ଏବଂ ଜ୍ଞାନ ଲାଭ ପାଇଁ ଏବେ ଲୁପ୍ତ ହୋଇଯାଇଥିବା ଚନ୍ଦ୍ରଭାଗା ନଦୀ କୂଳରେ ଘୋର ତପସ୍ୟା କରୁଥିଲେ ଏବଂ ଏକଦା ସ୍ନାନ ପାଇଁ ଗଲାବେଳେ ସେ ନିଜର ଧନୁ ସର ଗଛମୂଳେ ଛାଡ଼ି ଯାଇଥିଲେ। ସ୍ନାନ କରି ଫେରିଲା ବେଳେ ସେ ନିଜର ସରର ମୁନ ତଳେ ଥିବା ମାଟି ତଳେ ଏକ ଦିବ୍ୟ ଆଲୋକ ବାହାରୁଥିବାର ଦେଖିଲେ। ପରଶୁରାମ କୌତୂହଳ ବଶତଃ ସେ ମାଟିକୁ ଖୋଳିବାରୁ ସେଥିରୁ ଏକ ଦିବ୍ୟ ଶିଳା ବାହାରିଥିଲା ଏବଂ ସେହି ଶିଳାକୁ ପରଶୁରାମ ନିଜର ସରର ମୁନରେ ଦେବୀଙ୍କ ଅଷ୍ଟଭୁଜା ମୂର୍ତ୍ତିକୁ ଆକାର ଦେଇଥିଲେ। ଏହି ଦେବୀଙ୍କ ମୂର୍ତ୍ତିଟି ପରଶୁରାମଙ୍କ ସରର ମୁନରୁ ତିଆରି ହୋଇଥିବାରୁ ସେ ମା ଶାରଳା ବୋଲି ପ୍ରସିଦ୍ଧ ହେଲେ। ପରେ ଅଷ୍ଟମ ଶତାବ୍ଦୀରେ ଭୌମ୍ୟ ବଂଶର ରାଜା ମା ଶାରଳାଙ୍କ ମନ୍ଦିର ସେଠାରେ ନିର୍ମାଣ କରିଥିଲା ବେଳେ 15ତମ ଶତାବ୍ଦୀରେ ଆଦି କବି ଶାରଳା ଦାସ ମା ଶାରଳାଙ୍କ କୃପାରୁ ଓଡ଼ିଆ ମହାଭାରତ ସହିତ ଚଣ୍ଡୀ ପୁରାଣ ମଧ୍ୟ ରଚନା କରିଥିଲେ। ସବସ୍କ୍ରାଇବ୍ ଫର୍ ମୋର୍ ଭିଡିଓ ଲାଇକ୍ ଦିସ୍। ଜୟ ଜଗନ୍ନାଥ।